ଆପଣ ଯଦି ରାଶି କାହା ନିକଟରୁ ବିନା ପଇସାରେ ଆଣନ୍ତି, ତେବେ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହୋଇଥାନ୍ତି, କାରଣ ଏହିସବୁ ଗ୍ରହମାନଙ୍କର ପ୍ରଭାବ ଥିଲେ ରାଶି ଦାନ କରାଯାଏ। କାହାରି ନିକଟରୁ କେବେ ବି ଛୁଞ୍ଚି ମାଗିବା ମଧ୍ୟ ଉଚିତ ନୁହେଁ। ବିନା ପଇସାରେ ଅଣାଯାଇଥିବା ଛୁଞ୍ଚି ପରିବାର ମଧ୍ୟରେ ନକାରାତ୍ମକ ପ୍ରଭାବ ପକାଇଥାଏ। ପରିବାର ସଦସ୍ୟମାନଙ୍କ ମଧ୍ୟରେ ପ୍ରେମରେ ବାଧା ସୃଷ୍ଟି ହୋଇଥାଏ ଓ କଳହପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। କେବେ ବି ବିନା ପଇସାରେ କାହାରି ନିକଟରୁ ରୁମାଲ ନେବା ମଧ୍ୟ ଉଚିତ ନୁହେଁ। ରୁମାଲ ଭଳି ଗୋଟିଏ ଛୋଟ ଜିନିଷ ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ରୁମାଲ କାହାକୁ ଉପହାର ଭାବେ ଦେବା ମଧ୍ୟ ଉଚିତ ନୁହେଁ। ସେହିପରି ଲୁହାର ସମ୍ବନ୍ଧ ମଧ୍ୟ ଶନିଦେବଙ୍କ ସହିତ ରହିଛି। ଲୁହାର ଦାନକୁ କୁହାଯାଏ ଶନିଙ୍କ ଦାନ ଆପଣ ନେବା ସହିତ ସମାନ। ଯାହାଠୁ ଆପଣ ଲୁହା ଜିନିଷ ନେଉଛନ୍ତି, ମନେ ରଖନ୍ତୁ ପଇସା ଦେଇ ନେବା ଆବଶ୍ୟକ। ବିନା ପଇସାରେ ତେଲ ନେବା ମଧ୍ୟ ଅଶୁଭ ଅଟେ। ତେଲ ଦାନ ନେବା ଦ୍ୱାରା ଜୀବନରେ ଅନେକ ବିପଦ ଆସିଥାଏ। ସେଥିପାଇଁ ତେଲ ସବୁବେଳେ ପଇସା ଦେଇ ନେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।